ପରମବ୍ରହ୍ମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତଲିଖିତ ସତ୍ୟାନୁସରଣ ଗ୍ରନ୍ଥର ଓଡ଼ିଆ ଅନୁବାଦ ପାଠ। ଠାକୁର, ଅବତାର କିମ୍ବା ଭଗବାନ ଇତ୍ୟାଦି ହେବାର ଇଚ୍ଛା ହେଲେ ହିଁ ତୁମେ ନିଶ୍ଚୟ ଭଣ୍ଡ ହୋଇ ପଡ଼ିବ। ଆଉ ସେଥିରେ ମୁହଁରେ ହଜାର କହିଲେ ବି କାମରେ କିଛି ହିଁ କରିପାରିବନି। ଯଦି ସେପରି ଇଚ୍ଛା ରହିଥାଏ, ତେବେ ଏକ୍ଷଣି ତ୍ୟାଗ କର, ନତୁବା ଅମଙ୍ଗଳ ନିଶ୍ଚୟ। ଠାକୁର କହିଛନ୍ତି, ତୁମର ଯଦି ଅବତାର, ଭଗବାନ ଇତ୍ୟାଦି ହେବାର ଇଚ୍ଛା ଜାଗେ। ଶ୍ରୀ ଶ୍ରୀ ବଡ଼ଦା କହିଲେ, ଇଚ୍ଛା ହେବ କାହିଁକି? କାରଣଟା ତ କହିବ। ସୁଧୁ ସୁଧୁ ଠାକୁର, ଅବତାର ହେବାକୁ ଯିବ କାହିଁକି? ତା ନିକଟକୁ ବହୁତ ଲୋକ ଆସୁଛନ୍ତି। କେହି ରୋଗ ମୁକ୍ତି ପାଇଁ ଆସୁଛନ୍ତି, କେହି ଦୁଃଖ କଷ୍ଟର କଥା ଜଣାଇବାକୁ ଆସୁଛନ୍ତି। ଏହି ସବୁ ଦେଖି ତାର ମନରେ ଜାଗୁଛି ଠାକୁର ବା ଅବତାର ବୋଲି ପ୍ରଚାର ପାଇବ ନାମଯଶ ପାଇଁ। କିନ୍ତୁ ନାମଯଶ ପାଇଁ ଅନ୍ୟ ଉପାୟ ବି ତ ଅଛି। କିପରି କରି ଠାକୁର ହୁଆଯାଏ, ଭଗବାନ ହୁଆଯାଏ, ସମସ୍ତେ ଠାକୁର ବୋଲି ଡାକିବେ, କେହି ବା ଅବତାର ଜ୍ଞାନ କରିବେ, ସେହି ଆଚରଣ କରୁଛି। ଠାକୁରଙ୍କ ଆଚରଣ ଗୁଡ଼ିକ ମୋ ମଧ୍ୟରେ ନାହିଁ, ଉପରୁ ଉପରୁ ସେହି ଆଚରଣ କରୁଛି। ସେତେବେଳେ ସମସ୍ତେ ଭଣ୍ଡ କହିବେ। କେବଳ ଭଣ୍ଡ ନୁହେଁ, ଚିଡ଼ାଇ ଗୋଡ଼ାଇବେ, ଚିଡ଼ାଇ ଗୋଡ଼ାଇ ପାଗଳ କରି ତୋଳିବେ। ସେ ଯାହା କହେ ତା ମିଳେନା। ଏହାପରେ ଶ୍ରୀ ଶ୍ରୀ ପିତୃଦେବ ଏକ କାହାଣୀ ବ୍ୟକ୍ତ କରିଲେ। ସମ୍ରାଟ ଆକବରଙ୍କ ଦରବାରରେ ବୀରବଲ ନାମରେ ଜଣେ ସଭାସଦ ଥିଲେ। ବଡ଼ ପଣ୍ଡିତ ଥିଲେ ସେ। ଥରେ ବୀରବଲଙ୍କ ସଙ୍ଗେ ଜଣେ ଲୋକ ଆସି ଦେଖା କରିଲା। କହିଲା, ମୋତେ ଲୋକ ଯେପରି ପଣ୍ଡିତ କହିବେ, ସେହି ବ୍ୟବସ୍ଥା କରିଦେବାକୁ ହେବ। ଲୋକଟିର ପାଠପଢ଼ା କିଛି ହିଁ ନଥିଲା। ବୀରବଲ କହିଲେ, ଆପଣ ଲେଖାପଢ଼ା ଶିଖିଲେ ସମସ୍ତେ ପଣ୍ଡିତ କହିବେ। ଲେଖାପଢ଼ା ଶିଖି ନିଅନ୍ତୁ। ସେ କହିଲା, ଲେଖାପଢ଼ା ଶିଖିବା ମୋର ହେବ ନାହିଁ। ଆଉ ଯଦି ଲେଖାପଢ଼ା ଶିଖି ନେଇ ପାରନ୍ତି, ତାହେଲେ ଆପଣଙ୍କ ନିକଟକୁ ଆସିଥାନ୍ତି କାହିଁକି? ବୀରବଲ ସେତେବେଳେ ତାଙ୍କୁ କହିଲେ, ଆଜି ଥାଉ, କେଇଦିନ ପରେ ଆସନ୍ତୁ। ଯଥାରୀତି ଲୋକଟି କେଇଦିନ ପରେ ବୀରବଲଙ୍କ ନିକଟକୁ ଆସିଛି। ତାକୁ ଦେଖି ହିଁ ବୀରବଲ ଧମକ ଦେଲେ, ଯାଆନ୍ତୁ ମହାଶୟ, ବିଦ୍ୟା ନାହିଁ, ଲେଖାପଢ଼ା ନାହିଁ, ତେବେ ପଣ୍ଡିତ ହେବାକୁ ହେବ? ଯାଆନ୍ତୁ ଏଠାରୁ। ତାର ମନ ବିଷଣ୍ଣ ହୋଇଗଲା। ଏପଟେ ବୀରବଲ ରାସ୍ତାରେ ପିଲାମାନଙ୍କୁ ଶିଖାଇ ରଖିଥିଲେ, ରାସ୍ତା ଦେଇ ଗଲେ ହିଁ ପଣ୍ଡିତ ପଣ୍ଡିତ କହିବ। ପିଲାମାନେ ତା ହିଁ କହିବାକୁ ଆରମ୍ଭ କରିଲେ। ପଛରୁ ପିଲାମାନେ ଖେଳୁଥିଲେ। ଲୋକଟିକୁ ଦେଖି ଖେଳ ଛାଡ଼ି ପଣ୍ଡିତ କହିବା ଆରମ୍ଭ କରିଦେଲେ। କହିବା ଶୁଣି ଲୋକଟି ତେଢ଼ି ଆସିଲା। ତାର ଆଉ ପଣ୍ଡିତ ହେବାର ବାସନା ରହିଲାନି।